ଆଜି ଆମେ ସମସ୍ତେ ଚାଲିଲୁ ମନ୍ଦିର। ମୋ ପୁଅକୁ ତା ବାପା ପାଖେ ରଖିଦେଇ, କାହିଁକିନା ପୁଅର ଦେହ ଅସୁସ୍ଥ, ତେଣୁକରି ତା ବାପାଙ୍କୁ ଜଗେଇ ଦେଇ ଆସି ଟିକେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବାକୁ। ଯେହେତୁ ଆଜିକି 3 ଦିନ ହେଇଗଲା ମୁଁ ମନ୍ଦିର ଆସିନି, ତ ଆଜି ଯେହେତୁ ହରିଆଟ ଆଉ ଅଷ୍ଟପ୍ରହରୀ ଥିଲା, ମୁଁ ଆସିଥିଲି ଖୁସିରେ ଟିକେ ବହି ପଢ଼ିବି ବୋଲି। ମୁଁ ଆର ବର୍ଷ ପଢ଼ିଥିଲି ବହି, ତ ମୋତେ ହରିଆଟ ବହି ପଢ଼ିବାକୁ ବହୁତ ଭଲ ଲାଗେ। ତ ଆସିଲା ବେଳକୁ ସବୁ ସିଟ୍ ଫିଲ୍ଅପ୍ ହେଇଯାଇଥିଲା ଆଉ ସମସ୍ତେ ବସିଯାଇଥିଲେ, ଗୋଟେ ମାନେ ସିଟ୍ ଉପରେ ବସିଯାଇଥିଲେ, ବହି ମିଳିନଥିଲା କିନ୍ତୁ ବସିଯାଇଥିଲେ। ତ ମୋ ମନ ଭାରି ଦୁଃଖ ହେଲା, ବହୁତ ଏତେ ଲେଟ୍ ହେଲା ଆଉ ମୁଁ ବହି ପଢ଼ିପାରିଲିନି। ଆସିଲା ବେଳକୁ ସମସ୍ତେ ବସିଯାଇଥିଲେ, ତ ମୁଁ ଯାଇକି ସବୁ ମନ୍ଦିର ସବୁ ଠାକୁରଙ୍କୁ ଆମେ ଦର୍ଶନ କରିସାରିଲା ପରେ, ତ ଆମେ ଟିକେ ଠାକୁରଙ୍କ କତିରେ ବସିଗଲୁ। ଅଷ୍ଟପ୍ରହରୀ ଯେଉଁ ସୁନ୍ଦର କୀର୍ତ୍ତନ କରନ୍ତି, ଦେଖିବାରେ କି ମଜା। ତ ତା ଭିତରେ ମା ପୁଅଙ୍କୁ ଦେଖ ପୁରା ଚଣା ମଟର ଖାଇବାରେ ବ୍ୟସ୍ତ, ମାନେ ମା ଖାଉନି, ଛୁଆକୁ ଖୁଆଉଛି। ତା ଭିତରେ ଆମମାନଙ୍କ ଖାଇବା ଷ୍ଟାର୍ଟ ହେଇଗଲା। ଖାଇବା ଦିନ ଏତେ ଲୋକ ହୁଅନ୍ତି କହିବା କଥା ନୁହଁ, ମାନେ ଜଣେ ଜଣେ ଲୋକ ମାନେ ଅଷ୍ଟପ୍ରହରୀ ଦେଖିବା ବସନ୍ତି କେବଳ ଖାଇବା ପାଇଁ। ତ ଆମେମାନେ ଅପେକ୍ଷାରେ ସମସ୍ତେ ଥିଲୁ ଖାଇବା ପାଇଁ, ସିଟ୍ ଫାଙ୍କା ହେଲେ ସିନା ବସିବୁ। ଦେଖୁ ଦେଖୁ ସିଟ୍ ଫାଙ୍କା ବି ହେଇଗଲା ଆଉ ଆମେ Oh my ବସିଗଲୁ, ଆଉ god. ଲୋକ ଚଢ଼ାମଡ଼ା ହେଉଛନ୍ତି କେବଳ ଖାଇବା ପାଇଁ। ଯିଏ ଖଟରେ ଶୋଇଥିବ ସିଏ ବି ଉଠି ପଳେଇ ଯାଉଛି ଖାଇବା ପାଇଁ। ତ ଆମେ ସବୁ ଖାଇଦେଲୁ। ଖାଇବାରେ ଭାତ, ଡାଲି, ଆଉ ଖଟା, କ୍ଷୀରି, ତା ସାଙ୍ଗକୁ ମିକ୍ସଚର। ମନ୍ଦିରରେ ଖାଇବାରେ କି ଆନନ୍ଦ, ଓ କି ମଜା। ତ ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ବ୍ଲଗକୁ। ପ୍ଲିଜ୍